କେଉଁ ଗଛ ଅଛି ଯେଉଁଥିରେ ଆମେ ଚଢ଼ି ପାରିବା ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି କେଉଁଠୁ ନୁହଁ। ଏହାର ସଠିକ୍ ଉତ୍ତରଟି ହେଉଛି କଦଳୀ ଗଛ, ଯେଉଁଥିରେ ଆମେ ଚଢ଼ି ପାରିବା ନାହିଁ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ମଣିଷର ସବୁଠାରୁ ବଡ଼ ଶତ୍ରୁ କେଉଁ ପ୍ରାଣୀ? ଅପସନ୍ ଏ ସାପ, ଅପସନ୍ ବି ମଶା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଶା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। କେଉଁ ଜୀବର କ୍ଷୀର ସବୁଠାରୁ ଶସ୍ତା ଦାମରେ ମିଳେ? ଅପସନ୍ ଏ ବାଘ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗାଈ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। କେଉଁ ଜୀବ ନିଜ ମାଆକୁ କେବେ ଦେଖିନାହିଁ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଛା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଖାଲି ପେଟରେ ଅଧିକ ଚା ପିଇଲେ କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ ଉଚ୍ଚତା ବଢ଼େ, ଅପସନ୍ ବି ଦୃଷ୍ଟି ଶକ୍ତି ବଢ଼େ, ଅପସନ୍ ସି ଏସିଡିଟି ବଢ଼େ, ଅପସନ୍ ଡି କେଶ ବଢ଼େ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସିଡିଟି ବଢ଼େ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। କେଉଁ ଭିଟାମିନ୍ ଅଭାବ ଥିଲେ ରାତିରେ କମ୍ ଦେଖାଯାଏ? ଅପସନ୍ ଏ ଭିଟାମିନ୍ ସି, ଅପସନ୍ ବି ଭିଟାମିନ୍ କେ, ଅପସନ୍ ସି ଭିଟାମିନ୍ ଏ, ଅପସନ୍ ଡି ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଏ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ପ୍ରତିଦିନ କେତେ ଘଣ୍ଟା ଶୋଇବା ସାଧାରଣତଃ ଭଲ ମନାଯାଏ? ଅପସନ୍ ଏ 2ରୁ 3 ଘଣ୍ଟା, ଅପସନ୍ ବି 4ରୁ 5 ଘଣ୍ଟା, ଅପସନ୍ ସି 7ରୁ 9 ଘଣ୍ଟା, ଅପସନ୍ ଡି 12ରୁ 4 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ରୁ 9 ଘଣ୍ଟା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଅଦା ସାଧାରଣତଃ କେଉଁ ସମସ୍ୟାରେ ଉପକାରୀ ହୁଏ? ଅପସନ୍ ଏ ବାନ୍ତି ଭାବ, ଅପସନ୍ ବି ଅନ୍ଧାର କଣା, ଅପସନ୍ ସି ବଧିରତା, ଅପସନ୍ ଡି କେଶ ଝଡ଼ିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାନ୍ତି ଭାବ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତୁଳସୀ ପତ୍ର ଅଧିକାଂଶ କେଉଁ ସମସ୍ୟାରେ ବ୍ୟବହୃତ ହୁଏ? ଅପସନ୍ ଏ କାଶ ଓ ଥଣ୍ଡା, ଅପସନ୍ ବି ହାଡ଼ ଭାଙ୍ଗିବା, ଅପସନ୍ ସି ଦୃଷ୍ଟି ଦୋଷ, ଅପସନ୍ ଡି କାନ ବଧିରତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଶ ଓ ଥଣ୍ଡା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଜ୍ୱର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ ଏ ବାରୋମିଟର, ଅପସନ୍ ବି ଥର୍ମୋମିଟର, ଅପସନ୍ ସି ଟେଲିସ୍କୋପ୍, ଅପସନ୍ ଡି ମାଇକ୍ରୋସ୍କୋପ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥର୍ମୋମିଟର। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା।